ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ନାୟକ, ବିଶ୍ୱଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଆମେ ଆବୃତ୍ତି କରିଥିଲେ, ତାହାର ଅର୍ଥ ବୁଝିଥିଲେ ଆଉ ଆମ ଜୀବନରେ ଆମେ ତାହାକୁ କିପରି ପ୍ରୟୋଗ କରିପାରିବା, ତାହା ମଧ୍ୟ ଜାଣିଥିଲେ। ଆଉ ଗୋଟିଏ କାରଣ ମୁଁ ସବୁବେଳେ କହିସାରିଛି ଆପଣଙ୍କୁ ଯେ ଶ୍ରୀମଦ୍ ଭଗବତ ଗୀତାକୁ ଆମେ କାହିଁକି ଆପଣେଇବା। କାରଣ ଆମ ଜୀବନର ସବୁ ସମସ୍ୟା ସମାଧାନ ଶ୍ରୀମଦ୍ ଭଗବତ ଗୀତାରେ ହିଁ ଅଛି। ଏଇଟା ଟିକେ ସିମ୍ପଲ୍ ଆନ୍ସର୍। କାରଣ ଆମେ ଯେତେବେଳେ ନିରାଶ ହେଇଯାଆନ୍ତି, ମଣିଷ କହେ "ହରି ଶରଣମ୍"। ଯେତେବେଳେ ଆମେ ଗାଡ଼ି ସ୍ପିଡ଼ରେ ଚାଲେ, ଆମ ଗାଡ଼ି ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଏ, ସଡ଼ନ୍ ଗୋଟେ ସାମ୍ନାକୁ କ'ଣ ଚାଲି ଆସେ, ଆମେ ଭାବନ୍ତି ଆକ୍ସିଡେଣ୍ଟ ହେଇଗଲା, ଆମେ ଆଉ ଫେରି ପାରିବାନି। ସେଇ ସମୟରେ ଆମେ ହାତ ଟେକି ଦିଅନ୍ତି, "ଭଗବାନ, ଉଦ୍ଧାର କରିଦିଅ"। ତ ସେଇଟାକୁ ହିଁ ବିଶ୍ୱାସ କହନ୍ତି। ଯେତେବେଳେ ଆମ ଜୀବନର କାହାକୁ 30 ବର୍ଷ, କାହାକୁ 40 ବର୍ଷ, କାହାକୁ 50 ବର୍ଷ, କାହାକୁ 20 ବର୍ଷ, କେଉଁମାନେ ଏବେ ଜୀବନ ଗଢ଼ୁଛନ୍ତି, କାହାକୁ 15 ବର୍ଷ, 17 ବର୍ଷ ହେଇଛି, ତ ଆମ ଜୀବନରେ ଏତିକି ବୟସ ଆମେ ଅଲରେଡ଼ି ହୋଇସାରିଛନ୍ତି। ଆମେ ଜୀବନ ବହୁତ ପାଠ ପଢ଼ିଛନ୍ତି। କିଏ ଏମ୍ ଏ ପଢ଼ିଛି, କିଏ ଗ୍ରାଜୁଏସନ୍ ପଢ଼ିଛି, କେଉଁମାନେ ପିଏଚ୍ ଡି କରୁଛନ୍ତି, କେଉଁମାନେ ଡକ୍ଟର ଭାବେ କାମ କରୁଛନ୍ତି, କେଉଁମାନେ ଇଞ୍ଜିନିୟର ଭାବେ କାମ କରୁଛନ୍ତି। ସେମାନେ ସେମାନେ ନିଜ ନିଜ ପୋଜିସନ୍ରେ ଅଛନ୍ତି ଆଉ ଜୀବନରେ ଶାନ୍ତିକୁ ପାଇନାହାନ୍ତି। ଆଉ ଜୀବନରେ ଶାନ୍ତି ପାଇବା ପାଇଁ ଗୋଟିଏ ବାଟ, ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ହେଉଛି ବହୁତ ସରଳ ଜିନିଷ। ଆଧ୍ୟାତ୍ମିକତାକୁ ଜାଣିବା ପାଇଁ ହେଲେ ଶ୍ରୀମଦ୍ ଭଗବତ ଗୀତାକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ିବା ପାଇଁ ହେଲେ ଭକ୍ତି ଦରକାର, ଆଉ ଭକ୍ତି ଦରକାର ହେଲେ କୃଷ୍ଣଙ୍କୁ ବୁଝିବା ପାଇଁ ପଡ଼ିବ। ଏଇଟା ହେଉଛି ଗୋଟେ ଚକ୍ର। କାଳକ୍ରମେଣ ଜଗତ ପରିବର୍ତ୍ତମାନ ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ତ ଏଇସବୁ ଜିନିଷକୁ ଆମେ ବୁଝିବା, ଜାଣିବା। ବହୁତ ଜଟିଳିଆ ଲାଗୁଛି ନା? କିନ୍ତୁ ସରଳ ଭାବରେ ଗତକାଲି ଯାହା କହିଥିଲି, ଆମେ ଶ୍ରୀମଦ୍ ଭଗବତ ଗୀତାର ସବୁଦିନ ଗୋଟେ ଗୋଟେ ଶ୍ଲୋକ ଆମେ ଆବୃତ୍ତି କରିବା, ତାର ଅର୍ଥ ବୁଝିବା, ଆମେ ଜୀବନରେ ତାକୁ କିପରି ପ୍ରୟୋଗ କରିପାରିବା ତାହା ଜାଣିବା। ଏଇଟା ହେଉଛି ଅତି ସରଳ ବାଟ। ଗତକାଲି ଆମେ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ ଆବୃତ୍ତି କରିଥିଲେ। ଆଜି ଦ୍ୱିତୀୟ ଶ୍ଲୋକଟି ଚାଲନ୍ତୁ ଆବୃତ୍ତି କରିବା। ଦ୍ୱିତୀୟ ଶ୍ଲୋକଟି ହେଉଛି, ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନିକମ୍ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଏହାର ଅର୍ଥ ହେଉଛି, ଗତକାଲି ଯେତେବେଳେ, ଗତକାଲି ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ, ଯେତେବେଳେ ଧୃତରାଷ୍ଟ୍ର ଜାଣିବା ପାଇଁ ଚାହିଁଥିଲେ ଯେ ଯୁଦ୍ଧ କ'ଣ ହେଲା, ହେଲା କି ନାହିଁ, ସଞ୍ଜୟକୁ ପ୍ରଶ୍ନ ପଚାରିଥିଲେ। ଆଜି ଦ୍ୱିତୀୟ ଶ୍ଲୋକରେ ସଞ୍ଜୟ ତାର ଉତ୍ତର ଦେଉଛନ୍ତି ଯେ ଆପଣଙ୍କର ପୁତ୍ର ଅର୍ଥାତ୍ ଦୁର୍ଯ୍ୟୋଧନ ଯାଇକି ଦ୍ରୋଣାଚାର୍ଯ୍ୟଙ୍କୁ ଜଣେଇଛନ୍ତି ଯେ ପାଣ୍ଡବମାନେ ସଜାସଜି କଲେଣି ଯୁଦ୍ଧ କରିବା ପାଇଁ, ସେମାନେ ପ୍ରସ୍ତୁତ ହେଲେଣି। ଏଇ ସମ୍ବାଦ ଯାଇକି ଜଣେଇଛନ୍ତି। ତ ଏଇଟା ହେଉଛି ତାର ଆକ୍ଷରିକ ଅର୍ଥ। ତ ଆ ଭିତରୁ ଆମେ ଦାର୍ଶନିକ ଅର୍ଥକୁ କେମିତି ଜାଣିବା? ଆ ଭିତରେ ଦାର୍ଶନିକ ଅର୍ଥ କ'ଣ ରହିଛି? ମୁଁ ଯାହା ଭାବେ, ମୋ ମତରେ ଏହାର ଅର୍ଥ ହେଉଛି, ଆମେ ମଣିଷ ଜୀବନରେ କିପରି ଏହାକୁ ପାଥେୟ କରିପାରିବା, କିପରି ଏହାକୁ ପ୍ରୟୋଗ କରିପାରିବା, ଏହା ଗୋଟେ ସିମ୍ପଲ୍ ଭାବନା। ଦେଖନ୍ତୁ, ଦୁର୍ଯ୍ୟୋଧନକୁ ମୁଁ ଗୋଟେ ଚରିତ୍ର ବୋଲି ଭାବେ, ମଣିଷ ଜୀବନରେ ଗୋଟେ ଚରିତ୍ର। କାରଣ ଆମେ ମଣିଷ ଜୀବନରେ ବହୁତ ଲୋକ ଆଜିକାଲି ବଞ୍ଚୁଛନ୍ତି, ପାଖାପାଖି ପୃଥିବୀରେ 700-800 କୋଟି ଲୋକ ଅଛନ୍ତି। ତ ଦୁର୍ଯ୍ୟୋଧନ ଏମିତି ଗୋଟେ ଚରିତ୍ର, ଜଣେ ଅଜ୍ଞାନୀ ଲୋକ। କାହିଁକି ମୁଁ ତାଙ୍କୁ ଅଜ୍ଞାନୀ କହିଲି, ପରବର୍ତ୍ତୀ ମୋମେଣ୍ଟରେ ଆପଣ ଆପେ ଆପେ ବୁଝିଯିବେ। କାରଣ ସେ ଜଣେ ରାଜା, ତାଙ୍କ ଭିତରେ ଜ୍ଞାନ ଅଛି, ହେଲେ ମଧ୍ୟ ସିଏ ହେଉଛନ୍ତି ଧନ ପାଇଁ ଅଜ୍ଞାନୀ, ସିଏ ହେଉଛନ୍ତି କ୍ଷମତା ପାଇଁ ଅଜ୍ଞାନୀ, ସେ ରାଜଗାଦି ପାଇଁ ଅଜ୍ଞାନୀ। ତେଣୁକରି ସିଏ ନିଜ ଭାଇମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପଛେଇ ନାହାନ୍ତି। କାହିଁକି ତାଙ୍କ ଭାଇମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପଛେଇ ନାହାନ୍ତି? ତାଙ୍କ ଭିତରେ ଜ୍ଞାନ ନାହିଁ। ଜ୍ଞାନ ଆସିବ ବା କେଉଁଠୁ? କାରଣ ସେ ଭଗବାନଙ୍କ ପଥକୁ ଅନୁସରଣ କରିନାହାନ୍ତି, ଜାଣିନାହାନ୍ତି, ବୁଝି ନାହାନ୍ତି। ତେଣୁକରି ଭଗବତ ଗୀତାକୁ ଆମେ ଫଲୋ କଲେ ଆମ ଭିତରେ ଅଜ୍ଞାନ ଦୂରେଇ ଯିବ, ଜ୍ଞାନ ଆସିଯିବ। ଯେଉଁ ଅନ୍ଧକାର ଅଛି, ଅଜ୍ଞାନର ଅନ୍ଧକାର ଅଛି, ଯେତେବେଳେ ଜ୍ଞାନର ଦୀପ ଜଳିବ, ଜ୍ଞାନର ଦୀପ ପ୍ରଜ୍ୱଳିତ ହେବ, ଆମ ଭିତରେ ଯେତେବେଳେ ଜ୍ଞାନର ଆଭା ପ୍ରସ୍ଫୁଟିତ ହେବ, ଯେଉଁ କୁହନ୍ତିନି ଗୋବର ଗାଡ଼ିଆରେ ପଦ୍ମ ଫୁଟିବା ବା ପଙ୍କରୁ ପଦ୍ମ ଫୁଟିବା, ତ ଆମ ଭିତରେ ଜ୍ଞାନ ଉଦୟ ହେବା ଆମେ ଜାଣିପାରିବା, ଦୁର୍ଯ୍ୟୋଧନ ଚରିତ୍ରକୁ ଆମେ ବୁଝିପାରିବା। ତ ମହାଭାରତରେ ଜଣେ ଚରିତ୍ର ଦୁର୍ଯ୍ୟୋଧନ, ସେ ଜଣେ ରାଜା ଥିଲେ। କିନ୍ତୁ ସିଏ କ'ଣ ନା ସିଏ ଏମିତି ଗୋଟେ ଚରିତ୍ର କି ସିଏ କ୍ଷମତା ପାଇଁ ଆଉ ଧନ ସମ୍ପତ୍ତି ପାଇଁ ନିଜ ଭାଇମାନଙ୍କ ସହିତ ଲଢ଼େଇ କରୁଛନ୍ତି। ପରବର୍ତ୍ତୀ ମୋମେଣ୍ଟରେ ତାଙ୍କ ପରାଜୟ ହୋଇଛି, ତାଙ୍କ ବଂଶର ନିପାତ ହେଇଛି, ତାଙ୍କର ମଧ୍ୟ ବିନାଶ ହେଇଛି। କାହିଁକି ତାଙ୍କର ବିନାଶ ହେଲା? ଆମେ ଯେତେବେଳେ ମହାଭାରତ ଆମେ ପଢ଼ିବା, ଅର୍ଥାତ୍ ଭଗବତ ଗୀତା ଆମେ ପଢ଼ିବା, ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବା, ତାର ଅର୍ଥ ଆମେ ବୁଝିପାରିବା। ଅତି ସରଳ ଭାବରେ ମୁଁ ଆଜି ଆପଣଙ୍କୁ ଜଣାଇ ଦେଉଛି କାହିଁକି ବିନାଶ ହେଇଛି। କାରଣ ସେ ଅଧର୍ମ ପଥରେ ଚାଲୁଥିଲେ, ବହୁତ ପାପକର୍ମ କରୁଥିଲେ, ଅଧର୍ମକୁ ଆପଣେଇଥିଲେ, ଧର୍ମକୁ ଭୁଲି ଯାଇଥିଲେ, ତେଣୁକରି ତାଙ୍କର ବିନାଶ ହେଇଛି। ଆଉ ଆମ୍ଭକୁ ତ ପାପ କରିବାର ନାହିଁ, ଆମ୍ଭକୁ ଅଧର୍ମ ରାସ୍ତାରେ ଚାଲିବାର ନାହିଁ, ଆମକୁ ଧର୍ମ ରାସ୍ତାରେ ଚାଲିବାର ଅଛି। ଧର୍ମ ରାସ୍ତାକୁ ଚାଲିବା ପାଇଁ ହେଲେ ଭଗବତ ଗୀତାକୁ ଆପଣେଇବାକୁ ପଡ଼ିବ, ଭକ୍ତି ଆପଣେଇବାକୁ ପଡ଼ିବ। ତେଣୁକରି ଆମେ ସବୁଦିନ ଗୋଟେ ଗୋଟେ ଶ୍ଲୋକ ଆବୃତ୍ତି କରିବା, ତାର ଅର୍ଥ ବୁଝିବା, ଆମ୍ଭକୁ ଆମ ଜୀବନରେ ସଫଳତାକୁ ଖୋଜିବା। ଆଉ ସଫଳତା ଖୋଜିବା ଆମେ କେତେବେଳେ ପାଇଯିବା? ଯେତେବେଳେ ଭଗବତ ଗୀତାକୁ ଆପଣେଇ ନେବା, ସବୁ ଶ୍ଲୋକକୁ ଆମ ଜୀବନର ସମାଧାନକୁ ପାଇବା। ମୁଁ ଜାଣିଛି ଏଠି ବହୁତ ଜ୍ଞାନୀଗୁଣୀ ଲୋକ ଅଛନ୍ତି, ଆଉ ଅନେକ ଡକ୍ଟର ଅଛନ୍ତି, ଅନେକ ଇଞ୍ଜିନିୟର ଅଛନ୍ତି, ବହୁତ ଜ୍ଞାନୀ ଲୋକ ଗ୍ରାଜୁଏସନ୍ କରୁଛନ୍ତି, PhD କରୁଛନ୍ତି, ବହୁତ ଜ୍ଞାନୀ, ବହୁତ ଡିଗ୍ରୀ ସେମାନଙ୍କ ପାଖରେ ଅଛି। ତ ସେମାନେ ଜୀବନରେ ଶାନ୍ତି ପାଇନାହାନ୍ତି, ସେମାନେ ସଫଳତା ପାଇନାହାନ୍ତି। ସଫଳତାର ହେଉଛି ଚାରିଟା ପରିଭାଷା: ଧର୍ମ, ଅର୍ଥ, କାମ, ମୋକ୍ଷ। ଅର୍ଥାତ୍ ଜଣେ ବହୁତ ଧାର୍ମିକ ଲୋକ ହେଇଯିବ, ବହୁତ ଧର୍ମ ଅର୍ଜନ କରିଗଲେ ସିଏ ବି ଗୋଟେ ସଫଳତା। ଆଉ ଜଣେ ହେଉଛି ଜଣେ ବହୁତ ଧନୀ ଲୋକ ହେଇଯିବ, ସେଇଟା ବି ଗୋଟେ ପ୍ରକାର ସଫଳତା। ଅର୍ଥ ବୁଝେଇଦେଲି। କାମ, ନିଜର ଇଚ୍ଛାକୁ ପୂର୍ତ୍ତି କରିବାକୁ ବି ଗୋଟେ ସଫଳତା କୁହାଯାଏ। ଆଉ ମୋକ୍ଷ, ଯିଏ ମୋକ୍ଷ ପାଇଗଲା, ଭଗବାନଙ୍କୁ ପାଇଗଲା, ସିଏ ମଧ୍ୟ ଗୋଟେ ପ୍ରକାର ସଫଳତା। ତ ସଫଳତାର ଭାଷା ରହିଛି। ସଫଳତାକୁ ପାଇବା ପାଇଁ ହେଲେ ଇଏ ହେଉଛି ବହୁତ ଭିତରିଆ କଥା, ଗହିରିଆ କଥା, ତାକୁ ବୁଝିବା ପାଇଁ ଧୀରେ ଧୀରେ ସମୟ ଲାଗିବ। ତେଣୁକରି ଆମେ ସବୁଦିନ ଭଗବତ ଗୀତାର ଗୋଟେ ଗୋଟେ ଶ୍ଲୋକ ଆବୃତ୍ତି କରିବା, ତାର ଅର୍ଥ ବୁଝିବା ଆଉ ଆମ ଜୀବନରେ ପ୍ରୟୋଗ କରିବା। ଆପଣ ବୁଝିପାରିବେ ଆପଣଙ୍କ ଜୀବନରେ କ'ଣ ସମସ୍ୟା ଅଛି, ଆପଣ ନିଜେ ଜାଣିଛନ୍ତି। ମୁଁକୁ ଖୋଜିବେ, ମୁଁ କ'ଣ, ମୁଁ କରୁଛି କ'ଣ, ମୋର କରିବା ଉଚିତ କ'ଣ, ଏଇସବୁ ଖୋଜିବେ। ଏଇସବୁର ଉତ୍ତର ଆପଣଙ୍କ ପାଖରେ ଅଛି। ବାସ୍, ଆପଣ ସେ ଜ୍ଞାନର ଚାବିକୁ ହଜେଇ ଦେଇଛନ୍ତି। ଭଗବତ ଗୀତା ପଢ଼ିଲା ପରେ ଆପଣ ମନରେ ସେ ଜ୍ଞାନ ଚାବି ଲାଗିଯିବ ଅଟୋମେଟିକାଲି, ଜ୍ଞାନର ଦୀପ ପ୍ରଜ୍ୱଳିତ ହେବ, ଆପଣ ଶାନ୍ତି ପାଇବେ, ଆପଣ ସଫଳତା ପାଇବେ, ଆପଣ ସମୃଦ୍ଧି ପାଇବେ। ଆଉ ବାସ୍, ଏତିକି କହି ମୁଁ ଆଜି ପାଇଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଆସନ୍ତାକାଲି ପୁଣି ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।